ମାଆଙ୍କ ବଗିଚା ଦେଖିକି ଆଜି ମୁଁ ପୁରା ବୁଲି ବୁଲି ଥକିଗଲି, ଆଉ ତା ସହିତ ତାକୁ ଦେଖିକି ବି ଖୁସି ବି ବହୁତ ହେଲି। କାହିଁକି ଜାଣିଛନ୍ତି, ବାଇଗଣ ଗଛ ଯେତେବେଳେ ଲାଗିଥିଲା ନୂଆ ନୂଆ ସେତେବେଳେ ଯାହା ଦେଖିଥିଲି, ଜମାରୁ ବି ସେତେବେଳେ ଫୁଲ କଷେ ଆସିନଥିଲା, ତ ଆଜି ଦେଖିଲି ଏତେ ସାରା ବାଇଗଣ ହୋଇଛି। ତା ସହିତ ମାଆ ବି ଢେର ସାରା ବାଇଗଣ ସବୁ ତୋଳିକି ରଖିଛନ୍ତି ପୁରା ଗୋଟେ କ୍ୱିଣ୍ଟାଲ ଭଳି। ତ ବାଇଗଣ ଗୁଡ଼ାକ ତ ଆପଣମାନେ ଜାଣିଥିବେ ସବୁବେଳେ ସବୁ ପରିବାର ପ୍ରାଇସ୍ ଟିକେ ଅପଡାଉନ୍ ହେଉଛି, ଯେମିତି କମୁଛି ଟିକେ ତା'ର ପ୍ରାଇସ୍ ଗୁଡ଼ାକ, କିନ୍ତୁ ବାଇଗଣ ଏମିତି ଏକ ପରିବା ଯାହାର ପ୍ରାଇସ୍ ସବୁବେଳେ ହାଇ ରହୁଛି, ଜମାରୁ ବି ଟିକେ କମୁନି ତା'ର ରେଟ୍। ସେଥିପାଇଁ ବାଇଗଣ ଚାଷ ଟିକେ ମା ଅଧିକା ଏଥର କରିଛନ୍ତି, ପୁରାପୁରି ଗୋଟେ ବିଲ କରିଛନ୍ତି। ତ ଦେଖିପାରୁଥିବେ ତା'ର କେତେ ଲାଇନ୍ ଅଛି, ଆଉ ତା'ର ଷ୍ଟେପ୍ ଅନୁସାରେ ଲଗାଇଛନ୍ତି। ମୁଁ ଭାବିଲି ଏ ବାଇଗଣ ଏତେ ବହଳିଆ ହେଇଛି, ମାନେ ଗହଳ କରିକି ଲଗାଇଛନ୍ତି। ମାଆଙ୍କୁ କହିଲି, ମାଆ ଏତେ ଗହଳ କରିଛନ୍ତି ପୋକ ଲାଗୁନି? ମାଆ କହିଲେ, ପୋକ କାହିଁ ଲାଗିବ, ବାଇଗଣ ଗଛରେ ଯଦି ଯତ୍ନ ଆମେ ନେବା କାହିଁକି ପୋକ ଲାଗିବ। ତ ତା'ର ଟିପ୍ସ ବି ମାଆ ମୋତେ କହିଛନ୍ତି, ସିକ୍ରେଟ୍ ଟିପ୍ସ ଆପଣମାନେ ନିହାତି ଆପଣଙ୍କ ମନରେ ଆସୁଥିବ ନା, ସେ ସିକ୍ରେଟ୍ ଟିପ୍ସଟା କ'ଣ ତା ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଭିଡ଼ିଓଟା ପୁରା ଶେଷ ଯାଇ ଦେଖନ୍ତୁ, ଆପଣ ମୋତେ ଏଇ ଭିଡ଼ିଓରେ ଜାଣିପାରିବେ ତା'ର ଟିପ୍ସଟା କ'ଣ, ଆଉ ତା ସହିତ ସେ ବାଇଗଣ ଗଛରେ କ'ଣ ସ୍ପ୍ରେ କରୁଛନ୍ତି ଯାହାକି ବାଇଗଣ ଗଛରେ ଜମାରୁ ବି ପୋକ ଲାଗିବାକୁ ଦେଉନି, ତାହା ବି ଆପଣମାନଙ୍କୁ ଦେଖାଇଛି ଏଇ ଭିଡ଼ିଓରେ। ସେଥିପାଇଁ ସ୍କିପ୍ ଜମାରୁ ବି କରନ୍ତୁନି, ଶେଷ ଯାଇ ଦେଖନ୍ତୁ, ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପ୍ରଥମେ ଆପଣଙ୍କୁ ମୋ ମାଆଙ୍କ ବାଇଗଣ ଗଛ ଦେଖାଉଛି କେତେ ସାରା ଲଗାଇଛନ୍ତି, ଆଉ ତା ସହିତ କେତେ ଗ୍ୟାପ୍ରେ ଦେଖନ୍ତୁ ବାଇଗଣ ଗଛ ଲଗାଇଛନ୍ତି, ଆଉ କେତେ ବଡ଼ ଏରିଆ ଦେଖନ୍ତୁ, ମାନେ ଆଗପଟେ ଯେତିକି ପଛପଟେ ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସାରା ଲଗାଇଛନ୍ତି, ପୁରାପୁରି ଲମ୍ବା ବି ଯେତେ, ଓସାର ବି ସେତେ। ଆଉ ବାଇଗଣ ଗଛ ଗୋଟେ ଗୋଟେ ଲଗାଇଛନ୍ତି, ଏତେ ଗ୍ରୋଥ୍ ହେଇଛି, ମୁଁ ଭାବିଲି ଦିଦିଟା ବୋଧେ ତା'ର ମୂଳମାନେ ଲଗାଇଛନ୍ତି ଦିଦିଟା ଗଛ, କିନ୍ତୁ ମାଆଙ୍କୁ ପଚାରିଲି, ମାଆ ଏତେ ଗହଳ କରି ଲଗାଇଛନ୍ତି? ମାଆ କହିଲେ, ଗହଳ କଲେ କିଛି ହେବନି, କିନ୍ତୁ ଏସବୁ ଗୋଟେ ଗୋଟେ ଗଛ ଲାଗିଛି ନା, ତା'ର କୁଆଁ ସବୁ ଦେଇଛି, ଏମିତି ତା'ର ନୂଆ ନୂଆ ବ୍ରାଞ୍ଚ ବାହାରିଛି ଯେଉଁ, ସେଥିପାଇଁ ତା ଏତେ ଗହଳ ତତେ ଦେଖାହେଉଛି। ମୁଁ କହିଲି, ଏସବୁ ପୋକ ତ ଲାଗୁଥିବ? ମାଆ କହିଲେ, ନା କାହିଁକି ପୋକ ଲାଗିବ, ତା'ର ଯତ୍ନ ନିଆହେଉଛି, ତା'ର ଗୋଟେ ଅଛି ତା'ର ମେଡ଼ିସିନ ଯାହାକୁ ଦେଲେ ହେଉଛି ଜମା ପୋକ ଲାଗିବାକୁ ଦେବନି, ଆଉ ତା'ର ଗଛର ବି ଗ୍ରୋଥ୍ ରହିବ ଭଲ। ତ ମାଆଙ୍କୁ ସେଥିପାଇଁ ପଚାରିଲି, କ'ଣ ସେଇ ମେଡ଼ିସିନ ମୋତେ କହିବ? ମାଆ କହିଲେ, ହଉ ଠିକ୍ ଅଛି, କହିବି ତତେ, ଦେଖେଇବି ତତେ ମେଡ଼ିସିନଟା କ'ଣ। ମାଆ ପ୍ରଥମେ ଯେତେବେଳେ ଚାଷ କରୁଥିଲେ ନା, ସେତେବେଳେ ଧଳା ବାଇଗଣ ହିଁ ଲଗାଉଥିଲେ, ତା'ପରେ ଯେତେବେଳେ ମାଙ୍କଡ଼ ହେଉଛି ଯେମିତି ଖାଇଲେ କ୍ଷୟକ୍ଷତି ବହୁତ କଲେ, ଗଛ ଗୁଡ଼ାକ ନଷ୍ଟ ବେଶୀ କରି ହେଲା, ଖାଇଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଏତେ ବଡ଼ ବିଲରେ ହେଉଛି ଖାଇଲା ବେଳେ ନା, ତ ବହୁତ ଗଛ ବି ନଷ୍ଟ ହୋଇଯାଏ। ତ ସେବେଠୁ ହେଉଛି ମାଆ ହେଉଛି କଣ୍ଟା ବାଇଗଣ ଲଗାଇବା ଆରମ୍ଭ କରିଦେଲେ, ଆଉ କଣ୍ଟା ବାଇଗଣ ଆଜି ଯାଏ 3 ବର୍ଷ ହେଲାଣି ଲାଗୁଛି, ଆଉ ଗୋଟେ ବି ଗଛ ଆଉ କ୍ଷତି ହେଉନି, କି ଗୋଟେ ବି ଗଛର କୌଣସି ବାଇଗଣ ବି ନଷ୍ଟ ହେଉନି, କାହିଁକି ନା ମାଙ୍କଡ଼ ଯେତେବେଳେ ଆସୁଛନ୍ତି ନା, ଅନ୍ୟ କୌଣସି ପରିବା ଖାଉଛନ୍ତି କିନ୍ତୁ ବାଇଗଣ ବାଡ଼ିକୁ ଜମାରୁ ବି ପଶୁନାହାନ୍ତି। ତ ଏଇ ଟିପ୍ସଟା ବି ମାଆ ବି ମୋତେ କହିଥିଲେ, କାହିଁକି ନା ମୁଁ ଯେତେବେଳେ ଗଛ ଆଣିକି ଲଗାଇଲି ଛାତ ଉପରେ ଫାଷ୍ଟ ନା, ମାଆ ମୋତେ କହିଲେ କଣ୍ଟା ବାଇଗଣ ଲଗାଇବୁ, ଆମର ତ ଏପଟେ ମାଙ୍କଡ଼ ଏତେ ନାହାନ୍ତି, କିନ୍ତୁ ଗୋଟିଏ ମାଙ୍କଡ଼ କେବଳ ଆସନ୍ତି, ତ ସେ ହେଉଛି ମାନେ ବେଶୀ ନଷ୍ଟ କରନ୍ତିନି, କେବଳ ହେଉଛି ବାଇଗଣ ଗଛ ହେଉଛି ଟିକିଏ ଝିମ୍କା ମାନିଏ କେତେବେଳେ କେମିତି ଶୁଖିଯାଏ ଡାଳ ଗୁଡ଼ାକ। ତ ମାଆ ସେତେବେଳେ ମୋତେ କହିଲେ ଏମିତି କରିବୁ, କଣ୍ଟା ବାଇଗଣ ଲଗାଇବୁ, ନର୍ମାଲି ବାଇଗଣ ଅପେକ୍ଷା ସେ ଟେଷ୍ଟ ବି ବହୁତ ବଢ଼ିଆ, ଆଉ କିଛି ବି କ୍ଷତି ହେବନି କି ପୋକ ବି ଜଲ୍ଦି ଲାଗିବନି କଣ୍ଟା ବାଇଗଣରେ, ଆଉ ତା ସହିତ କଣ୍ଟା ବାଇଗଣ ହେଉଛି ଟିକିଏ ତୋଳିଲା ବେଳେ ଟିକିଏ ଯାହା ସାବଧାନରେ ତୋଳିବୁ, ନହେଲେ ଗଛ ବହୁତ ବଢ଼ିଆ, ଆଉ ଏହାଦ୍ୱାରା କିଛି ଏତେ ପୋକ ବି ଏତେ ଲାଗେନି। ସେଥିପାଇଁ ମାଆ ମୋତେ ଏଇ ଟିପ୍ସଟା ଦେଇଥିଲେ, ଯେହେତୁ ସେବେଠୁ ଆଜି ଯାଏ ମୋର କଣ୍ଟା ବାଇଗଣ ହିଁ ମୁଁ ଲଗାଇବାକୁ ବେଶୀ କରି ପସନ୍ଦ କରେ, ଆଉ ଯେତେବେଳେ ବି ମାର୍କେଟରୁ ମଞ୍ଜି ହେଉ ଗଛ ହେଉ ଯେତେବେଳେ ବି ଆଣେ ପଚାରିକି ଆଣେ, ନହେଲେ ହଜବେଣ୍ଡ ଯେତେବେଳେ ଆଣନ୍ତି ତାଙ୍କୁ ବି କହିଦେଇଛି, ସେ ବି ପଚାରିକି ବୁଝିକି ଆଣନ୍ତି। ଦୁଇ ହାତ ଭଳି ଗ୍ୟାପ୍ରେ ଲଗାଇଛନ୍ତି, ଆଉ ପାଣି ଯେତେବେଳେ ଗଛକୁ ଟିକେ ଦିଆହେଉଛି ନା, ଟିକେ ଅଧିକ ପାଣି ଦେଉଛନ୍ତି, କାହିଁକିନା ଏ ଗଛକୁ ବେଶୀ କରି ପାଣି ଆବଶ୍ୟକ, ଚିକ୍ଟା ମାଟି ଯେହେତୁ ଫ୍ରେଶ କିପରି, ଆଉ ଏକୁ ହେଉଛି ବେଶୀ କରି ପୁଡ଼ିକି ଖାଇଲେ ମଜା ଲାଗେ, ଗାଁ ଗାଉଁଲେ ତ ଏଇସବୁ ବାଇଗଣକୁ ବେଶୀ କରି ପୁଡ଼ିକି ଦଳିକି ଖାଆନ୍ତି। ଆଉ ତା ସହିତ ହେଉଛି ମାଆଙ୍କୁ କହିଲି, ମୁଁ କହିଲି, ମାଆ କଣ୍ଟା ବାଇଗଣ କ'ଣ ଭଲ ଲାଗେ? ମାଆ କହିଲେ, ଆଉ କଣ୍ଟା ବାଇଗଣ କ'ଣ କହିଲୁ, ତା'ର ସାଇଜ୍ ଯେତେ ବି ବଡ଼ ହେଉ ଦେଖିବୁ କାଟିଦେବୁ, ତା'ର ମଞ୍ଜି ଗୋଟେ ବି ଥିବନି, ମାନେ ଥିବ ଯଦି ବି ସେସବୁ କଅଁଳିଆ ମଞ୍ଜି, ଯେତେ ବଡ଼ ହୋଇଥାଉ ତତେ ଦେଖାହେଉଥିବ ବୁଢ଼ା ଭଳିଆ, କିନ୍ତୁ ସେ ପୁରା କଅଁଳି ଥିବ, ତ ଏଇଟା ହେଲା ତା'ର ଭଲ ଗୁଣ। ଆଉ ତା ସହିତ ତା'ର ତରକାରୀକୁ ବହଳ କରିବ, ପୁରା ମାନେ ବହଳିଆ ବହଳିଆ କୁହନ୍ତିନି ତରକାରୀ ହୋଇଯାଇଛି ସେମିତି ବହଳିଆ କରିବ, ଆଉ ବାଇଗଣ ଚଟଣି କରେ ପୁରା ଲହୁଣୀ ଭଳିଆ ପୁରା ହାତକୁ ଲାଗିବ, ପୁରା ତେଲିଆ ତେଲିଆ ଟାଇପ୍ର, ବିନା ତେଲରେ ତୁ ଖାଇଦେବୁ ମାନେ ଚଟଣି କରିକି। ତ ମାଆ ଏସବୁ କହିଲା ପରେ ତା'ପରେ ଚାଲି ଏଠି ବାଟରେ ଯାଉ ଯାଉ ଦେଖିଲି ଜହ୍ନି ବହୁତ ସାରା ହେଇଥିଲା, ଜହ୍ନିକି ଟିକେ ହାତ ମାରିଦେଲି, ଦେଖିଲି ମୁଁ ଏତେ ସାରା ଲମ୍ବା ଲମ୍ବା ଜହ୍ନି, ମାଆ କେଉଁଠୁ ଆଣିଲେ, ମଞ୍ଜି ନା ଗଛ? ମାଆ କହିଲେ, ନା ଏଇଟା ମଞ୍ଜି ଆଣିଥିଲେ, ଆଉ ହେଉଛି ଏଇଟା ହେଉଛି ପଚାରିକି କହିକି ଆଣିଥିଲୁ ଯେ ହାତିକିଆ ମଞ୍ଜି ଦିଅ, ସେ ମାନେ ଏମିତି ନ କହିଲେ ସେ ଦେବେନି, ଆଉ ଦୋକାନୀକୁ ହେଉଛି ତୁମେ ମାଗିବ ନା, ତୁମର ଯାହା ଦରକାର ତୁମେ ମାଗିବ, ତୁମେ ଖାଲି ଜହ୍ନି ମଞ୍ଜି ମାଗିଦେଲେ ତ ସେ ଛୋଟ ଲମ୍ବା ସବୁ ରଖିଦେବେ, ଯାହା ପାରିବେ ସେ ଦେଇଦେବେ, ତାଙ୍କର କ'ଣ ଅଛି, ହାତରୁ କ'ଣ ପଡ଼ିବ, ସବୁ ତ ରେଟ୍ ଏକା ନା, ସେଥିପାଇଁ
ପାଇଁକା ମୁଁ ହାତିକିଆ କହିଥିଲି, ସେ ହାତିକିଆ ସେଥିପାଇଁକା ଦେଇଥିଲେ। ବଢ଼ିଆ ଭାବରେ ଗଛ ଉଠିଲା ଆଉ ହେଇଛି, ଦେଖୁନୁ କେତେ ସାରା ହେଇଛି, କେତେ ବିକ୍ରି ହେଇଛି, ଆଉ କେତେ ସବୁ ଗାଁର ଦେଇଦେଇଛି ବି। ତା ସହିତ ଏଠାରେ ସବୁ ଦେଖିଲି ଏସବୁ ମକା ଏବେ ବି ହେଉଛି, ଆମର ମକା କେବେଠୁ ଖିଆଲାଣି, ତାଙ୍କର ମକା ଏବେ ହେଉଛି, ବୋଇତାଳୁ ଢେର ସାରା ରହିଛି। ଆଉ ବୋଇତାଳୁର ଟିପ୍ସ ଗୋଟେ ବହୁତ ସୁନ୍ଦର ଟିପ୍ସ ମାଆ ଦେଇଛନ୍ତି। ମାଆ କହିଲେ ବୋଇତାଳୁ ଗଛ, ମୁଁ କହିଲି ମାଆ ମୋର ବୋଇତାଳୁ ଗଛ ଯେଉଁ ଲଗେଇଥିଲି ବହୁତ ସାରା କଷି ଆସିଥିଲା, କିନ୍ତୁ ପଚିକି ସବୁ ଝଡ଼ିଗଲା, ମାନେ କଷି ଜମା ରହୁନି। ଆଉ ମୋ ଫ୍ରେଣ୍ଡମାନେ ବି ମୋତେ ପଚାରୁଛନ୍ତି କେମିତି କଷି ରହିବ, କେମିତି କଷି ରହିବ। ମାଆ କହିଲେ ଆଚ୍ଛା, ତ ଫ୍ରେଣ୍ଡମାନଙ୍କୁ କହିବୁ, ଗୋଟେ ଟିପ୍ସ ଦେବି, ସେମାନଙ୍କୁ କହିବୁ, ସେମାନେ ବି ବୋଇତାଳୁ ଗଛ ଆରାମସେ ଲଗେଇ ପାରିବେ, ଆଉ ତା'ର କଷି ଯେଉଁ ଆସୁଛି ନା ଜମା ଝଡ଼ିବନି, ଆଉ ବୋଇତାଳୁ ବି ଢେର ସାରା ପାଇବେ। ମୋର ଦେଖୁନୁ ଗଛରେ କେତେ ସାରା ବୋଇତାଳୁ ଭର୍ତ୍ତି ହେଇଛି, ଆଉ ଲଙ୍କା ଦେଖିକି ତ ପୁରା ଖୁସି ହେଇଗଲି, କାହିଁକିନା ଲଙ୍କା ଗଛରେ ପତ୍ର ନାହିଁ କିନ୍ତୁ ଲଙ୍କା ପୁରା ଭରପୁର, ଆଉ ସବୁ ଲଙ୍କା ଗୁଡ଼ା ପୁରା ସୂର୍ଯ୍ୟମୁଖୀ ଲଙ୍କା ଯେମିତି ହୁଏ ସେମିତି ଟାଇପ୍ର ଉପରୁ ମୁହାଁ ହେଇକି ଦେଖନ୍ତୁ ହେଇଛି ଲଙ୍କା। ଆହୁରି ଆପଣଙ୍କୁ ଦେଖେଇବି ଲାଉ, ଲାଉ ହେଉଛି ତରଭୁଜ, ସେଇଠି ଆମେ ଗୋଟେ ହେଇଥିଲା ଗୋଟେ ମିଡ଼ିୟମ୍ ସାଇଜ୍ର ତରଭୁଜରେ, ତ ସବୁ ଆମେ ମିଶିକି ଭାଉଜ, ମୁଁ ସବୁ ମାଆ ସବୁ ମିଶିକି ଖାଇଦେଲୁ। ଖାଇସାରିଲା ପରେ ଏଠାରେ ଦେଖିଲା ବେଳକୁ, କାହିଁକିନା ଖରା ପ୍ରବଳ ହେଉଥିଲା ନା, ଏବେ ଯେଉଁ ଖରା ହେଉଛି, ମାଆଙ୍କୁ ପଚାରିଲି ମାଆ ଏତେ ସାରା ଗଛ ଲଗେଇକି କେମିତି ଯତ୍ନ ନେଉଛନ୍ତି, ମୁଁ ତ ଏତେ ହେଇଥିଲେ ପାଗଳ ହେଇଯାଇଥାନ୍ତି। ମାଆ କହିଲେ ହେ ଏସବୁ କ'ଣ, ମାନେ ମଟର ଚଲେଇଦେଲେ ପାଣି ପୁରା ସଫିସିଏଣ୍ଟ ହେଇଗଲା ବା ସରିଗଲା, ଆଉ ବିଷ ଟିକେ ହାଲକା ଦିଆହେଉଛି କେବଳ ବାଇଗଣ ଗଛରେ, ଆଉ କୌଣସି ଗଛରେ ଦିଆ ହେଉନି। ବାଇଗଣ ଗଛରେ କାହିଁକିନା ଅଧିକା ପୋକ ଲାଗେ ନା, ସେଥିପାଇଁ ବାଇଗଣ ଗଛରେ ଦିଆହେଉଛି। ଆଉ ବୋଇତାଳୁ ଗଛରେ କେବଳ ଥରିଏ ଦିଆହେବ ହରମୋନ୍ଟା, ଯେଉଁଟାକି ମାନେ ନ ପଚିବା ପାଇଁ, କଷି ଗୁଡ଼ାକ ନ ଝଡ଼ିବା ପାଇଁ, ଆଉ ନହେଲେ କେଉଁଥିରେ କିଛି ଦିଆ ହେଉନି ବା ସେଇଭଳିଆ ପରିବା ହେଉଛି, ଖାଲି ପାଣିଟା ଦରକାର। ତ ହେଉଛି ଏଠାରେ ଲାଉ ଦେଖିଲି, ଲାଉ ହେଉଛି ଗୋଲେଇ ଗୋଲେଇ ଲାଉ ଯେଉଁ ନୁହଁ, ସେଇ ଲାଉ ଦେଖିଥିଲି, ମାନେ କାହାର ମାନେ ଗଛରେ ଆମ ଗଛରେ ହୁଏ ସବୁ ଦେଖିଥିଲି, କିନ୍ତୁ ଲମ୍ବା ଲାଉ କେବେ ଦେଖିନଥିଲି, ବଜାରରେ ଦେଖିଥିଲି କିନ୍ତୁ ଗଛ ହେବାର ଦେଖିନଥିଲି। ତ ପ୍ରଥମଥର ଦେଖିଲି ଗଛରେ ସବୁ ହେଇଛି ଲମ୍ବା ଲମ୍ବା ଲାଉ। ଆଉ ତା ସହିତ ଏଠାରେ ବିଲାତି ଅଛି, ଦେଖନ୍ତୁ ବିଲାତି ସବୁ ଗଛର ପତ୍ର ନାହିଁ, ବିଲାତି ସବୁ ହେଇଛି, କାକୁଡ଼ି ହେଇଛି, ଏଠି ଜହ୍ନି ସବୁ ଆହୁରି ରହିଛି, ଦେଖନ୍ତୁ ବିଲାତି, ଦେଖନ୍ତୁ ମାଟିକି ଟଚ୍ କରିଛି କିନ୍ତୁ ଟିକେ ବି ତାଙ୍କର ପଚୁ ନାହିଁ। ଆମର ଏଠି ହେଲେ ନା, ଆମର ଏଠି ପୁରା ମାନେ ଡାଙ୍ଗ କଣି ଦେଇକି ତାକୁ ସେଫ୍ ରଖାହେଉଛି, ତଥାପି ସେ ପଚିଯାଉଛି, କେତେ ଜୋରେ ବର୍ଷା ହେଇଛି ଦେଖନ୍ତୁ ଜମା ପଚିନାହିଁ ତାଙ୍କ ବାଇଗଣ ଗଛ। ମାଆଙ୍କୁ କହିଲି ତମର ଏମିତି ହେଉଛି ସବୁ, କାକୁଡ଼ି ଠାରୁ ବିଲାତି ଠାରୁ ବାଇଗଣ ଠାରୁ ସବୁ କିଛି ମାଟିକି ଟଚ୍ କରୁଛି କିନ୍ତୁ କିଛି ପଚୁନି, ଆମର କ'ଣ ପାଇଁ ପଚିଯାଉଛି। ମାଆ କହିଲେ ନା, ସେ ପୁରା ମାଟି ଗଛ, ମାଟି ଗଛ, ମାଟିରେ ହିଁ ମାନେ ଯେତେ ହେବ ସେତେ ଭଲ, ଦେଖିନୁ କଲରା ହେଉଛି, ତାକୁ ଲଟେଇ ଦେବୁ ଉପରେ, ଯେତିକି ନ ହେବ ମାଟିରେ ଲଟେଇ ଦେବୁ, ଦେଖିବୁ ମାଟିରେ ବେଶୀ କରି କଲରା ଧରିବ। ଆଉ ଏସବୁ ବା ମାଟି ଜିନିଷ ନା, ମାଟିରେ ବେଶୀ କରି ଲଟିଲେ ଭଲ ହୁଏ, ଲଟା ଜାତୀୟ ଯେତିକି ଦେଖିବୁ ମାଟିରେ ଲଟେଇବୁ। ଜହ୍ନି ଦେଖୁନୁ ମୋର କେମିତି ମାଟିରେ ଲଟିଛି, ଆଉ ଜହ୍ନି କେତେ ସାରା ହେଇଛି ଦେଖୁନୁ, ଗୋଟେ ବି ପଚି ନାହିଁ। ତ ମୁଁ ତ ଦେଖି ସତରେ ବହୁତ ଆଶ୍ଚର୍ଯ୍ୟ ହେଲି, ଆଉ ତା ସହିତ ଆପଣ ବି ଦେଖିପାରୁଥିବେ କାକୁଡ଼ି ଏଠାରେ ସବୁ ମାଟିରେ ହିଁ ହେଇଛି, ସବୁ ମାଟିରେ ସବୁ ଲଟିକି ସବୁ ମାଟିରେ କଷି ସବୁ ଧରିଛି ଜମା ଟିକେ ନା, ଆମର ଏଠି ନାଲ ପଡ଼ିଯାଉଛି ଆଉ ତା ସହିତ ସାଙ୍ଗେ ସାଙ୍ଗେ ବୁଢ଼ା ହେଇଯାଉଛି, ତାଙ୍କର ଦେଖୁନାହାନ୍ତି କିଛି ବି ହେଉନି। ଏତେ ପୁଣି ଖରା ହେଉଛି, ବର୍ଷା ହେଉଛି, ଆମର ତ ଏଠି ହେଉଛି ବିଲାତି ଏତେ ମାନେ କଣି ସପଟ ଦେଇକି ବି ପଚିଯାଉଛି, ତାଙ୍କର କିଛି ଟିକେ ହେଉନି, ଗଛର ପତ୍ର ପୁରା ସରିଗଲାଣି କିନ୍ତୁ ତଥାପି ବଢ଼ିଆ ଭାବରେ ହେଉଛି। ଆଉ କଳମ ଶାଗ ତ ବଢ଼ିଆ ଭାବରେ ହେଇଛି, ଗୋଟେ ସାଇଡ୍ ପୁରା ଗୋଟେ ଲାଇନ୍ ପୁରା ବଢ଼ିଆ ଭାବରେ ପତ୍ର ଗ୍ରୋଥ୍ କରୁଛି, ଆଉ ଗୋଟେ ଲାଇନ୍ ଏବେ ନୂଆ ମଞ୍ଜି ମାଆ ପକାଇଛନ୍ତି। ଆଉ ତା ସହିତ ପିଆଜ ହେଉଛି ଏବେ ଉପୁଡ଼ା ହେଇଛି ଜଷ୍ଟ ନଗଦ ଉପରେ, ମୋର ଯିବାର ବାପ ଘରକୁ ଯିବାର ମାନେ 5-6 ଦିନ ଆଗରୁ। ମାଆ କହିଲେ ଆଉ 2 ଦିନ ଆଗରୁ ଯଦି ଆସିଥାନ୍ତୁ ନା, ଦେଖିଥାନ୍ତୁ ପିଆଜ କେତେ ବାହାରିଲା, ତ ଭିଡ଼ିଓ କରିଥାନ୍ତୁ, ବଢ଼ିଆ ହେଇଥାନ୍ତା, ତ ଫ୍ରେଣ୍ଡମାନେ ବି ଦେଖିଥାନ୍ତି। ମାଆ ପୁରା ଇଣ୍ଟରେଷ୍ଟ ପୁରା ଭିଡ଼ିଓ ପାଇଁ ନାହିଁ କି, ଆପଣମାନେ କାହିଁକିନା ଏମିତି ଭଲ ପାଇବା ଦେଉଛନ୍ତି ନା, ସେଥିପାଇଁ ମୋ ମାଆ ବହୁତ ଖୁସି, ମାଆ କହୁଛନ୍ତି ହଁ ଭିଡ଼ିଓ କର, ତ ସେଥିପାଇଁକା ଆପଣମାନେ ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ପାଇବା ଦିଅନ୍ତୁ, ଆଉ କମେଣ୍ଟ କରି ମୋ ମାଆଙ୍କ ଭିଡ଼ିଓକୁ ଭଲ କୁହନ୍ତୁ, ମାଆ ଦେଖିବେ ଆହୁରି ବହୁତ ଖୁସି ହେବେ, ଆଉ ଲାଇଭ୍ରେ ଆସିକି ଆପଣମାନଙ୍କୁ ଧନ୍ୟବାଦ ବି ଜଣାଇବେ, କାହିଁକି ଜାଣିଛନ୍ତି ନା ମୋ ମାଆ ହେଉଛି ଭିଡ଼ିଓ ପାଇଁ ବହୁତ ଖୁସି, ଆଉ ହେଉଛି ମେନ୍ କରି ଆପଣମାନଙ୍କୁ ଭଲ ପାଇବା ଦେଖିକି ବହୁତ ଖୁସି ମୋ ମାଆ। ଆଉ ତା'ପରେ ଏଠାରେ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି ଜହ୍ନି, ମାଆ ଯେମିତି କହିଥିଲେନି ମାଟିକୁ ଟଚ୍ କରୁଛି ଜହ୍ନି, ମାଆ ହେଉଛି ଦେଖନ୍ତୁ ତୋଳିକି ରଖିଛନ୍ତି ବହୁତ ସାରା ଜହ୍ନି। ଆହୁରି ଏଠି ହେଉଛି ଢେର ସାରା ହେଉଛି ଯେଉଁ ବାଡ଼ ଯେଉଁ ନାହିଁ, ଯେଉଁ ବାଇଗଣ ଗଛରେ ବାଡ଼ ଦେଇଛନ୍ତି, ସେ ବାଡ଼ରେ ବି ବହୁତ ସାରା ମତେଇଛନ୍ତି, ଆଉ ଏଠି ତଳେ ବି ଢେର ସାରା ମାତିଛି, ସେ ବି ଜହ୍ନି ବହୁତ ସାରା ହେଇଛି। ଆହୁରି ଢେର ସାରା ଗଛ ଅଛି, ଆପଣମାନଙ୍କୁ ଦେଖାଇ ପାରୁନି କାହିଁକିନା ପ୍ରବଳ ଖରା ହେଉଛି, ତା ସହିତ ଯେଉଁ ଗୁଳୁଗୁଳି ହେଉଛି, ଗରମ ହେଉଛି, ତ ସେଥିପାଇଁ ବହୁତ ଚିନ୍ତା ଲାଗିଲାଣି। ତ ଏବେ ମୁଁ ହେଉଛି ଯାଉଛି ଘରକୁ, ତ ପୁଣି ଆପଣମାନଙ୍କ ସହିତ ଲାଇଭ୍ ଭିଡ଼ିଓରେ ସେୟାର କରିବି ମାଆଙ୍କ ବଗିଚା ପୁଣି ଥରେ ନୂଆ ନୂଆ ଟିପ୍ସ, ଆଉ ତା ସହିତ ମାଆ କିପରି ଭାବେ ବାଇଗଣ ଗଛର ଯତ୍ନ ନେଉଛନ୍ତି ତା'ର ବି ଟିପ୍ସ ଆପଣଙ୍କୁ ଦେଖାଇବି। ମାଆଙ୍କ ବଗିଚା ଦେଖନ୍ତୁ ବୁଟଲ ହେଉଛି କେତେ ସାରା,
पुणी देखते केते सारा नुआ बिलाती लगे बिलाती गच सहित हूँ आ ढेर सारा लंका गच भी आपे आपे उठी पाखे पाखे तो से सब पोतबे भी आते बैगन देखते माँ तोल रखिंस चेक करुच्ची काले पोक अच्छी कौन ना देखु आपण बैगन गच जदि पोक लगुवा समस्या थाए ना तो आप कमेंट कर मत रखु मो माँ निजे लाइव आसवे और सहित आपको कहे तार सिक्रेट प्रोसेस तो ये बड़ क्यारी ये सारा बैगन लगुंत तार क्यारिंग किपर नौकर कौन गचर दौरान सबकि जानवे मुझे ग्यारंटी दूँ आपण बैगन गचर गोटे भी पोक लगे सहित बुईता गचर कसी न चढ़ापी तार भी टीप्स मुझे आपको शेयर करेंगे रही जगन्नाथ बाय बाय।